ଦେଖ ତମ ମୋ ବିଷୟରେ ଯିଏ ବି ଯାହା କହିଛି, ଯଦି ମୋର କିଛି ଭୁଲ ଥାଏ ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ତ ପ୍ଲିଜ୍ ମୋତେ କେହି ବି ଇଗ୍ନୋର କରୁ କି ମୋତେ କେହି ଖରାପ ଭାବୁ, ମୁଁ ସେଇଟା କେବେ ବି ଚାହେଁ ନା। ଛୋଟଟା ବେଳୁ ମାନେ ବହୁତ ସାରା କଷ୍ଟ ସହିଲିଣି, ଭଗବାନ ମୋତେ ଆଉ କେତେ କଷ୍ଟ ଦେଲେ ତାଙ୍କର ଖୁସି ହେବେ ମୁଁ ନିଜେ ବି ଜାଣୁନି। ତ ନାଇଁ ଶାଲିନୀ ଏଠି ଇମୋସନ ହେଇକି ଆଖିରୁ ଲୁହ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କ୍ରିଷ୍ଣା କୁମାର। ଆଜି ଏକ ସ୍ପେଶାଲ ବ୍ଲଗ୍ସ, ବିଶେଷ କରି ଆପଣମାନଙ୍କର ଅତି ପ୍ରିୟ ଡ୍ୟାନ୍ସର ଯିଏ ମୋ ଚ୍ୟାନେଲରେ ଆଗରୁ ବହୁତ ଥର ଆସିସାରିଛି, ଆଉ ଆପଣମାନଙ୍କର ନିବେଦନ ରକ୍ଷା କରି ମୁଁ ପୁଣି ଥରେ ମୋ ଚ୍ୟାନେଲରେ ଆଣୁଛି ଆପଣମାନଙ୍କର ଅତି ପ୍ରିୟ ଡ୍ୟାନ୍ସର ଶାଲିନୀ। ଶାଲିନୀ ଶାଲିନୀ ଶାଲିନୀ, କେମିତି ଅଛ? କ'ଣ ପୁରା ମାନେ ମୁଡ୍ ଅଫ୍ ଭଳି ଭଲ କହୁଛ, କ'ଣ ପ୍ରୋବ୍ଲେମ? କ'ଣ ମାନେ ଥଣ୍ଡାକୁ ମୁଁ ଭାବୁଛି ଟିକେ ବଡି ୱିକ୍ ଥଣ୍ଡା ପାଇଁ ନା କ'ଣ ମନ ଭଲ ନାହିଁ? କିଛି ନାହିଁ, ଆଜି କେଇ ଦିନ ହେଲା ତମ ବ୍ଲଗ୍ସରେ ଆସିପାରୁନଥିଲି, ତ ଲୋକ ମୋତେ ବହୁତ ସାରା କମେଣ୍ଟ ମେସେଜ୍ କରୁଛନ୍ତି କି ଶାଲିନୀ ଆଉ କାହିଁକି ବ୍ଲଗ୍ସ ଆସୁନାହାନ୍ତି, ବହୁତ ସାରା କମେଣ୍ଟ ଦିଅନ୍ତି। ତାଙ୍କ କମେଣ୍ଟ ରଖିବା ପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ତ ଏଇଟା ମୋର ଲାଷ୍ଟ ବ୍ଲଗ୍ସ ହେଇପାରେ କି ମୁଁ କହିପାରୁନି, କିନ୍ତୁ ଜୀବନରେ ମୁଁ ଭାବୁଛି ମୁଁ ଅତିରିକ୍ତ ବିଶ୍ୱାସ ଭରସା ସମସ୍ତଙ୍କୁ ଭଲ ପାଏ ମୋ ପ୍ରତି ଅଛି କି ନାହିଁ ମୁଁ ଜାଣିନି, କି ଲୋକମାନେ ମୋତେ ବହୁତ ସାରା ଭଲ ପାଇ ଦେଉଛନ୍ତି ଏଇଟା ମୋତେ ଖୁସି ଲାଗୁଛି, କିନ୍ତୁ କିଛି ଲୋକ ମୋ ପଛପଟରେ ଛୁରୀ ମାରୁଛନ୍ତି ମୋତେ ବହୁତ କଷ୍ଟ ଲାଗୁଛି। ଯଦି ମୁଁ କିଛି ଭୁଲ କରିଛି ତ ଭାଇମାନେ ମୋତେ କୁହନ୍ତୁ, ସାମ୍ନାସାମ୍ନି ହେଇଯାଏ ସେଇଟା ବହୁତ ଭଲ, କିନ୍ତୁ ଏମିତି ପଛରେ ଗାଇବା କିଛି ଠିକ୍ ନୁହଁ। ମୋର ଯଦି କିଛି ଭୁଲ ଥାଏ ପ୍ଲିଜ୍ ସମସ୍ତଙ୍କୁ କମେଣ୍ଟ ଦ୍ୱାରା ମୋତେ କୁହନ୍ତୁ କି ଶାଲିନୀ ତମର ଏଇଟା ଭୁଲ, ଯଦି ମୁଁ କିଛି ଭୁଲ କରିଛି, କିନ୍ତୁ ଯଦି କିଛି ଭୁଲ ନ କରିକି ଲୋକ ସାର ମୋତେ ବହୁତ ସାରା ଅପମାନ ଏସବୁ। ଏ କଥା ଶୁଣିଲା ପରେ ଶାଲିନୀ ମୋତେ କିଛି ଲାଗୁଛି ବ୍ୟକ୍ତିଗତ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଠିକ୍ ଅଛି, ଯାହା ବି ହଉ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆଉ ଯାହା କିଛି ହେଇଛି ଏଇ ବିପଦରୁ ଶୀଘ୍ର ମୁକ୍ତି ହେଇଯାଅ, ଭାରାକ୍ରାନ୍ତ ଜୀବନ ପୁଣି ଥରେ ଶିଥିଳ ପଡ଼ିଯାଉ, ପୁଣି ଥରେ ବୋଝମନରୁ ମୁକ୍ତି ହେଇକି ଯେମିତି ଖୋଲା ଆକାଶର ବିହଙ୍ଗ ଭଳି, ଖୋଲା ଆକାଶର ଉଡ଼ା ଚଢ଼େଇ ଭଳି ଶାଲିନୀ ଯେମିତି ସବୁବେଳେ ହସି ହସି ସମସ୍ତଙ୍କୁ ହସାଉଥିଲା, ସମସ୍ତଙ୍କୁ ଡ୍ୟାନ୍ସ ମାଧ୍ୟମରେ ମତୁଆଲା କରୁଥିଲା ଆମର ଡ୍ୟାନ୍ସର ଶାଲିନୀ, ତ ବହୁତ ଖୁସି ଲାଗୁଛି ଆଜି ଶାଲିନୀର ପାଖରେ ଆସିକି ଶାଲିନୀକୁ ଦେଖା କରିକି। ଆଉ ଦେଖାଯାଉ ଶାଲିନୀର ଆଉ କିଛି ବ୍ୟକ୍ତିଗତ କଥା ହବା ଆମେ। ଆଉ କ'ଣ କେମିତି ଘରେ, କ'ଣ କେମିତି ଖବର? ଘରକୁ ଯାଇଛ? ଯାଇନୁ, ଛୁଟିରେ ଯିବି, ଯେହେତୁ ଆମର 31ରେ ଛୁଟି, ତ 1ରେ ଯାହା ହେଲେ ମୁଁ ବର୍ଥଡେ, 1ରେ ବର୍ଥଡେ ନିୟର ବାପା ଲୋ ମୋ ତରଫରୁ ଆଡ଼ଭାନ୍ସ ହେପି ବର୍ଥଡେ, ଆଉ ଜନ୍ମଦିନଟି ପୁରା ଧୁମଧାମରେ ପାଳନ କରିବ, ବ୍ୟାଡ୍ ଲକ୍ ଆମେ ପାଖରେ ନଥିବୁ। ମୁଁ ସେଇଟା ଭାବିଥିଲି, ଏଇଟା ଯଦି ଆମର 1ରେ ଯଦି ଛୁଟି ଇଠୁ ହେଇଥାନ୍ତା ତ ମୁଁ ସମସ୍ତଙ୍କୁ ସେଲିବ୍ରେସନ କରିଥାନ୍ତି, ତ ସମସ୍ତଙ୍କ ସହିତ ସେଲିବ୍ରେସନ କରିଥାନ୍ତା ନା, କିନ୍ତୁ ହେଇପାରିଲାନି, ସେତିକ ଭଗବାନଙ୍କ ଇଚ୍ଛା ନାହିଁ, ସେଥିପାଇଁ ଘର ଲୋକ ସହିତ ସେଲିବ୍ରେସନ କରିବ। ଘର ଲୋକଙ୍କ ସହିତ ସବୁ ବର୍ଷ ମୁଁ କରୁଛି, କିନ୍ତୁ ଏଇ ବର୍ଷଟା ଭାବିଥିଲି ପାର୍ଟିରେ ଇଚ୍ଛା ଥିଲା, କିନ୍ତୁ ସେଇଟା ଭଗବାନଙ୍କର ଇଚ୍ଛା ହୁଏ ତ ନଥାଇପାରେ, ସେଥିପାଇଁ ବହୁତ ମନରେ କଷ୍ଟ ଆସୁଛି। ସମସ୍ତଙ୍କ ବର୍ଥଡେରେ ମୁଁ ରହିପାରିଲି, କିନ୍ତୁ ମୋ ବର୍ଥଡେରେ କେହି ରହିପାରିବେ ନାହିଁ, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ମୋ ବର୍ଥଡେକୁ ୱିଶ୍ କରିବେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବ, ତାପରେ ୟୁଟ୍ୟୁବରେ ବି ଅପଲୋଡ଼ କରିବ, ଆଉ ମୋତେ ଦେବ ବର୍ଥଡେ କେମିତି କ'ଣ ସେଲିବ୍ରେସନ କଲେ ଭିଡ଼ିଓ, ମୁଁ ସେ ମାନେ ଫ୍ୟାନ୍ମାନଙ୍କ ସମ୍ମୁଖରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଜନ୍ମଦିନଟି ପରିବାର ସହିତ କେମିତି କଟିଲା, ନୂଆ ବର୍ଷଟି କେମିତି କଟିଲା 2023? ପରିବାର କହିବାକୁ ଗଲେ ମୁଁ ଆଉ ମୋ ଭାଇ, ଆଉ ଆମର ସେମିତି କେହି ନାହାନ୍ତି। ବାପା ମା? ନା, ମୋ ବାପା, ମୁଁ ଛୋଟଟା ହେଇଥିଲି, ମୋ ମା ଏକ୍ସପାର୍ଡ କରିଯାଇଥିଲା, ତ ବାପା ଏଇ ରିସେଣ୍ଟଲି ମାସ ଦେଢ଼ ମାସ ହବ ରିସେଣ୍ଟଲି ଏକ୍ସପାର୍ଡ କରିଗଲେ, ତ ଆମେ ମୋ ମା, ତ ସାବତ ମା, ମୋ ଭାଇ, ମୁଁ ଆଉ ରିଲେଟିଭ୍ ଅଛନ୍ତି। ଆଉ ତଥାପି ଏତେ ବଡ଼ ମାନେ ବଜ୍ର ମୁଣ୍ଡରେ ପଡ଼ିବା ପରେ ମଧ୍ୟ ବାପା ମାଆଙ୍କୁ ହରେଇ ମଧ୍ୟ ଆଜି ଶାଲିନୀ ନିଜେ ହସି ସମସ୍ତଙ୍କୁ ହସେଇବାର ଯେଉଁ ପ୍ରୟାସ, ସତରେ ଛାତି ତଳେ ଦୁଃଖକୁ ଚାପି ଆଉ ସମସ୍ତଙ୍କ ଆଗରେ ହସିବାର ଅଭିନୟ କରିବାର ଯେଉଁ ଦୁଃଖ ଅନୁଭବ କରିହୁଏ, ପରିପ୍ରକାଶ କରିହୁଏନି। ସତରେ ଜୀବନଟା ଏକ ଯନ୍ତ୍ରଣାଦାୟକ, ଏଇ ଯନ୍ତ୍ରଣାଦାୟକ ଯନ୍ତ୍ରଣାମୟ ଜୀବନକୁ ମାନେ ସାଙ୍ଗରେ ନେଇ ବାଟ ଚାଲିବାଟେ କେତେ କଷ୍ଟ ଜଣେ ଅନୁଭବୀ ମଣିଷ ହିଁ ପରିପ୍ରକାଶ କରିପାରେ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କର ପ୍ରିୟ ଶାଲିନୀ। ଭଗବାନ ତାକୁ, ମୁଁ ଆଶା କରିବି ଜଣେ ସାନ ଭଉଣୀ ହିସାବରେ ମୁଁ ୱିଶ୍ କରିବି
ସେ କେମିତି ମାନେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଏନର୍ଜି ଆସୁ, ଆଉ ସତ୍ସାହସ ମିଳୁ, ସହିବାର ଶକ୍ତି ମିଳୁ, ଧୈର୍ଯ୍ୟ ରହୁ। ମୁଁ କହୁଛି ମୁଁ ଛୋଟଟା ବେଳୁ ମାନେ ବହୁତ ସାରା କଷ୍ଟ ସହିଲିଣି, ଭଗବାନ ମୋତେ ଆଉ କେତେ କଷ୍ଟ ଦେଲେ ତାଙ୍କର ଖୁସି ହେବେ ମୁଁ ନିଜେ ବି ଜାଣୁନି, କାରଣ ଛୋଟବେଳୁ ମୋ ମାଆର କ'ଣ ତ କ'ଣ ମୁଁ ନିଜେ ବି ଜାଣିନି। ତ ଆଜି ବାପାଙ୍କ ବାପା ମାଆଙ୍କ ଦୁଇ ଜଣଙ୍କ ସ୍ନେହ ମମତା କ'ଣ ଆମେ ଭାଇ ଭଉଣୀ କେବେ ପାଇପାରିନୁ। ତ ସେଥିପାଇଁ ସମସ୍ତଙ୍କ ସାରା ଭଲ ପାଏ ନେଇକି ମୁଁ ଆଜି ଖୁସି ହେଉଛି କି ଅଡ଼ିଏନ୍ସ ହଉ ପବ୍ଲିକ ହଉ ଯାହା ବି ହଉ ସେମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଖରେ ଅଛି। ତ ସାରା ଜୀବନ ଯେମିତି ସେମାନଙ୍କ ଭଲ ପାଇବା ଦ୍ୱାରା ମୁଁ ବନ୍ଧା ହେଇକି ଅଛି ବୋଲି ଆଜି ମୋ କଷ୍ଟଟା ଜଣାପଡ଼ୁନି, କିନ୍ତୁ ଲାଇଫ୍ରେ ମୋ ମାଆର ସ୍ନେହ ବାପାଙ୍କର ଆଦର କ'ଣ ମୁଁ କିଛି ବି ଜାଣିନି। ତ ନାଇଁ ଶାଲିନ ଏଠି ଇମୋସନ ହେଇକି ଆଖିରୁ ଲୁହ ଲୁହ ଛଳ ଛଳ ହେଇସାରିଲାଣି ଅଲରେଡ଼ି, ସେ ଆଖିରୁ ଲୁହ ଅମାନିଆ ଲୁହର ଦୁଇ ଧାର ଆଖିରୁ ବୋହିଯାଉଛି, କିନ୍ତୁ ପେସେନ୍ସ ଦରକାର, ହାଫ୍ ପେସେନ୍ସ, ଆଉ ଧୈର୍ଯ୍ୟର ସହ ବିପଦକୁ ସାମ୍ନା କରିବା ଦରକାର, ବିଲକୁଲ ଅଧୈର୍ଯ୍ୟ ହେବା ଦରକାର ନାହିଁ। ମୁଁ ଶାଲିନୀ ଜଣେ ଲିଟିଲ୍ ସିଷ୍ଟର୍, ଜଣେ ଛୋଟ ଭଉଣୀ ହିସାବରେ ମୁଁ କହିବି, ବୁଝିବା ପାଇଁ ଚେଷ୍ଟା କରିବି। ଭଗବାନ କରନ୍ତୁ, ଏ ତ ସମସ୍ତଙ୍କର ଜୀବନ ଏ ବିଛମାୟା ସଂସାର, କିନ୍ତୁ ଭାଇ ଗୋଟେ କଥା ମୋ କଥା ମୁଁ ଆଜି ବ୍ଲଗ୍ସକୁ ଆସିବାର ଗୋଟେ କାରଣ ସେ ବି ଦେଖୁଥିବେ ନିଶ୍ଚିନ୍ତ। ଦେଖ ତମ ମୋ ବିଷୟରେ ଯିଏ ବି ଯାହା କହିଛି ଯଦି ମୋର କିଛି ଭୁଲ ଥାଏ ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ତ ପ୍ଲିଜ୍ ମୋତେ କେହି ବି ଇଗ୍ନୋର କରୁ କି ମୋତେ କେହି ଖରାପ ହେବୁ ମୁଁ ସେଇଟା କେବେ ବି ଚାହେଁ ନା। ମୁଁ ସମସ୍ତଙ୍କ ମନରେ ଖୁସି ଆଣିବାକୁ କରିବାକୁ ଚାହେଁ ଆଉ ସମସ୍ତଙ୍କୁ ଭଲ ପାଇବା ଦେବାକୁ ଚାହେଁ। ତ ସେଥିପାଇଁ ମୁଁ ତମେ ହୁଏତ ତମ ସହିତ ମୁଁ କିଛି ଦିନ କିଛି ଫ୍ରେଣ୍ଡ ହଉ କିଛି ବନ୍ଧୁ ହଉ ସେହି ହିସାବରେ କଥା ହେଇଥିଲି, ତା ମାନେ ନୁହେଁ ଯେ ତମ ମୋ ଭିତରେ କିଛି ଥିଲା। ତ ସେଥିପାଇଁ ଲୋକ ବହୁତ ଦୁନିଆ ପ୍ରକାର ଦୁନିଆ କଥା କହିଛନ୍ତି, ସେଥିପାଇଁ ମୁଁ ମାନେ ବେଶୀ କିଛି ନୁହଁ ଆଜି ସେତି ଏତିକି କଷ୍ଟ ଲାଗୁଛି କି ଜଣେ କେଉଁ ବନ୍ଧୁ କିଛି ଦିନ ପାଇଁ ମୋ ସହିତ ଖୁସି ଆଣିଥିଲା, ସେତି କିଛି ଦିନ ପାଇଁ ଭଲ ପାଇ ଦେଇଥିଲା, କିନ୍ତୁ ସିଏ ଆଜି ମୋଠୁ ଦୂରରେ ରହୁଛନ୍ତି କିନ୍ତୁ ମୋତେ ଇଗ୍ନୋର କରୁଛନ୍ତି। ଏଇଟା ମୋତେ ବହୁତ ବାଧା ଲାଗୁଛି କାହିଁକି ନା ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ କାହା ମନରେ ଯାଇ ଦୁଃଖ ଦେଲି କି କଷ୍ଟ ଦେଲି, କିନ୍ତୁ ମୁଁ ଚାହେଁନି କାହା ମନରେ କଷ୍ଟ ଆଉ ଦୁଃଖ ଭରିବା ପାଇଁ, କାହିଁକିନା ଲାଇଫ୍ରେ ମୁଁ ଯଦି କାହା ଜୀବନ ଯାଇକି ଖୁସି ଟିକେ ଦେଇପାରିବିନି କାହା ପାଇଁ ଆଖିରେ ଲୁହ ଧରିବା ମୋର ସେ ଅଧିକାର ଭଗବାନ ମୋତେ ଦେଇନାହାନ୍ତି। ସେଥିପାଇଁ ଯଦି ମୋର କିଛି ଭୁଲ ଥିବ ତ ମୋତେ କ୍ଷମା କରିଦେବ। ନା ନା କେବଳ ଧୈର୍ଯ୍ୟ ଦରକାର, ସେ ପୁରା ଆକ୍ଚୁଆଲି କ'ଣ ହେଇଛି ତ ମୁଁ ମ୍ୟାଟର ଜାଣିନି। ଯେତେବେଳେ ଆଜି ଶାଲିନୀ ଭାଇ ମୁଁ ଗୋଟେ ବ୍ଲଗ୍ସ କରିବି ସ୍ପେଶାଲ ବ୍ଲଗ୍ସ, ଆଉ ଏଇ ସାକ୍ଷାତକାର ମାଧ୍ୟମରେ ମୁଁ ମୋର ଜଣେ ଘନିଷ୍ଠ ବନ୍ଧୁକୁ ନିଜର ମନର କଥା ଜଣାଇବାର ଯେଉଁ ମାନେ ଚେଷ୍ଟା କରିଛନ୍ତି, ମୁଁ ଆଶା କରିବି ଯଦି ଭିଡ଼ିଓଟି ସେ ଭାଇ କିମ୍ବା ଭଉଣୀ କି ଯାହାଙ୍କ ପାଇଁ ସେ ଏଇ କଥାଟି କହିଛନ୍ତି, ତାଙ୍କର ଜଣେ ବନ୍ଧୁ ହୁଅନ୍ତୁ କିମ୍ବା ତାଙ୍କର ସହପାଠୀ ହୁଅନ୍ତୁ, ତାଙ୍କର ଫ୍ୟାମିଲି ରିଲେଟିଭ୍ ବି ହୁଅନ୍ତୁ, ଆଉ ଏଇ ଜୀବନ ସତରେ ବହୁତ କଷ୍ଟ ଆଉ ଜୀବନ ସତରେ ଜଟିଳ କ୍ଷୟ, ତେଣୁ ସମସ୍ତେ ବୁଝାମଣା ଠିକ୍ ହେବା ଦରକାର। ଆଉ ଯଦି ଆମେ ଭୁଲକୁ ଠିକ୍ ଭାବରେ ନ ପରଖିବା, ସମୀକ୍ଷା ନ କରିବା, ତାହେଲେ ସତରେ ଆମେ ଭୁଲ ହିଁ ଚାଲିବା। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମକୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ସଦାସର୍ବଦା ଆପଣମାନେ ଭୁଲ ଠିକ୍ର ବିଚାର ଠିକ୍ ଭାବରେ କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଆଜ୍ଞା, ଜୀବନରେ କିଛି ନାହିଁ, ଆଜି ଆମେ ଅଛନ୍ତି, କାଲି ମରିଗଲେ ହୁଏତ ତା ପରଦିନ ହୁଏତ ଆମକୁ କିଏ ଚିହ୍ନି ପାରିବେନି, ଆମକୁ କିଏ ମନେ ରଖିବେନି, ଏମିତିକି ଆମର ନାମ ନିଶାନ ବି ରହିବନି। ତ ସର୍ବପରିଶେଷରେ ଯେହେତୁ ଆଜି ଶାଲିନୀ ଆସିଛନ୍ତି, ତେଣୁ ମୁଁ ଚାହିଁବି ଏଇ କ୍ୟାମେରାରେ ହିଁ ତାକୁ ନ ହସେଇକି ଛାଡ଼ିବାନି। ତ ଇନଷ୍ଟାଗ୍ରାମର କ'ଣ ଭିଡ଼ିଓ ଅଛି ଆଉ ଦେଖନ୍ତୁ, ସେ ଅଲରେଡ଼ି ହସି ସାରିଲାଣି। ଇନଷ୍ଟାଗ୍ରାମର କ'ଣ ଭିଡ଼ିଓ ଆଉ କିଛି କ'ଣ ସ୍ୟାଡ୍ ସ୍ୟାଡ୍ ଚାଲୁଥିବ ବୋଧେ, ଇମୋସନରେ ହିଁ ଯାହା କିଛି ଇନଷ୍ଟାଗ୍ରାମ ଭିଡ଼ିଓ ହେଉଛି ନା। ନା ଠିକ୍ ଅଛି, ଏଇ ସ୍ୟାଡ୍ ହେଇକି ସ୍ୟାଡ୍ ନ ରହିକି ହସି ହସିକି ପୁରା ବିନ୍ଦାସ ଭିଡ଼ିଓ ବନେଇବ ବୋଲି ମୋର ଆଶା ବିଶ୍ୱାସ। ଠିକ୍ ଅଛି, ହସଉଥା ସବୁବେଳେ, ଏମିତି ହସଉଥା ଯେମିତି ଆମ ସମସ୍ତଙ୍କୁ ହସଉଥିଲେ ଚାଲିଲି, ସେମିତି ହସଉଥା। ଧନ୍ୟବାଦ ଆଜି ଭିଡ଼ିଓରେ ଆସିଛ, ସେଥିପାଇଁ ମୋ ତରଫରୁ ମୁଁ ବ୍ଲେସିଂ କରିବି ଆଉ ମୁଁ ଗୁଡ୍ ଲକ୍ କହିବାକୁ ଚାହିଁବି, ବେଷ୍ଟ ଅଫ୍ ଲକ୍ କହିବାକୁ ଚାହିଁବି। ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ଭଲରେ ରହ, ଖୁସିରେ ରହ, ବି ହାପି ଅଲୱେଜ୍। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।